କୃପା ନୋହିବ। ଭକ୍ତି କାହୁଁ ଜନ୍ମିବ ଭକତି ନହେଲେ କିପରି ଜଗତରୁ ତରିବ। ଯେତେ ଯେତେ ଶିକ୍ଷା ଦିଅଇ ନବସଇ କର୍ଣ୍ଣର କିପରି ବା ଶିକ୍ଷା ପଶିବ ବିଷୟାର ବିଷର ବିଷ ଜଳା କିସ କରିବ। ଯାର ପାଦେ ଭରସା ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା ପର ଉପକାର କରିଲେ ହୁଏ ଆନନ୍ଦ ଜାତ ପରଟି ପରମ ଈଶ୍ୱର ଏହା ନିଶ୍ଚୟ ସତ୍ୟ। କିଏ ପର କିଏ ଆପଣା କିଛି ନ ଜାଣେ ସେହି ସବୁ ପରା ସେହି ମଣିଛି ବଡ଼ ସଂସାରୀ ହୋଇ। କେତେକ ଶିଷ୍ଟାଚାର ଆତ୍ମପ୍ରଶଂସା ମୃତ୍ୟୁ ସାଙ୍ଗରେ ସମାନ। ଅନ୍ୟଠାରୁ ନିଜର ପ୍ରଶଂସା ଶୁଣି ଅଧିକ ଖୁସି ହେବା ମୂର୍ଖତାର କାମ।